ଆଜି ଆମେ ଏମିତି ଗୋଟେ ଅତିଥିଙ୍କ ପାଖକୁ ଆସି ପହଞ୍ଚିଛୁ, ଯେଉଁଟାକି ଆଇନଜୀବୀ ଭାବେ ପରିଚିତ ଅଛନ୍ତି। ସୁରେଶ ସାର୍ଙ୍କ ପାଖକୁ ଆଜି ପହଞ୍ଚିଛୁ। ଯିବା, ସାର୍ଙ୍କ ସହିତ କଥା ହେବା। ଆଜ୍ଞା, ପ୍ରଣାମ। ଓ ମୁଁ ସୁରେଶ କର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। କହିବାକୁ ଚାହେଁ, ଦୀର୍ଘ ଦିନ ଧରି ଆପଣ ଦେଖୁଥିବେ, କିଟ୍ ପରିସର ମଧ୍ୟରେ ରାଜରାସ୍ତା ବନ୍ଦ, ସେଠାରେ ହରତାଳ, ଏସବୁ ଯେଉଁ କରାଯାଉଛି, ଏହାକୁ ଦୃଢ଼ ନିନ୍ଦା ଆମ ରାଜ୍ୟ ଓ ରାଜ୍ୟବାସୀ ଏବଂ ବାହାର ରାଜ୍ୟର ସମସ୍ତେ ମଧ୍ୟ କରୁଛନ୍ତି। କହିବାର କାରଣ, ଯେଉଁ ନେପାଳ ଦେଶର ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, ତାକୁ ନେଇ ସାରା ରାଜ୍ୟ, ରାଷ୍ଟ୍ର ମଧ୍ୟ ଦୁଃଖ ପ୍ରକାଶ କଲା। ସେଥିରେ ମୁଁ ମଧ୍ୟ ଦୁଃଖ ପ୍ରକାଶ କରୁଛି। ଅକାଳରେ ଗୋଟେ ନିରୀହ ଜୀବନଟେ ଚାଲିଗଲା, ସେଥିପାଇଁ ଦୁଃଖ ପ୍ରକାଶ ନିଶ୍ଚିତ ଭାବରେ। କିନ୍ତୁ ଇଏ ଦୁଃଖ ପ୍ରକାଶ ହେବା ସହିତ ଗୋଟେ ବାର୍ତ୍ତା, ରାଜ୍ୟରେ ଗୋଟେ ଲୋକ ମଲାନି କିମ୍ବା କେହି ଲୋକ ମରୁନାହାନ୍ତି କିମ୍ବା ନେପାଳରୁ ଆସି ଏଠାରେ କେହି ଆତ୍ମହତ୍ୟା କରୁନାହାନ୍ତି ବୋଲି ଓଡ଼ିଶାରେ ପ୍ରଥମ ଏଇଟା, ସେଇଟା ବି ନୁହେଁ। ଘଟଣା ପ୍ରସଙ୍ଗକୁ ଆସିଲେ ଜଣାପଡ଼ିବ, ଆପଣମାନେ ଜାଣିଥିବେ, କୋଉଠି ନା କୋଉଠି ଦୁଃଖ ସହ ଯଦି ଲୋକଟି ଲଢ଼ି ପାରୁନି ତ ଆତ୍ମହତ୍ୟା କରୁଛି। ତାଙ୍କର ବାପା ମା ନିଶ୍ଚିତ ଭାବରେ ଏତେ ଦୂରକୁ ପଠେଇଥିଲେ ପିଲାଟିକୁ ପାଠ ପଢ଼ାଇବା ପାଇଁ ଆଉ ଭଲ ମଣିଷ ହେବା ପାଇଁ। କିନ୍ତୁ ତାକୁ କହିନଥିଲେ କେବେ ଲଭ୍ ଷ୍ଟୋରି ଭିତରକୁ ପଶିବା ପାଇଁ, କେବେ ବି କହିନଥିଲେ ଆତ୍ମହତ୍ୟା କରିବା ପାଇଁ। ନା ତାଙ୍କର ବାପା ମା କହିଥିଲେ, ନା କିଟ୍ ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ସମ୍ମାନୀୟ ଅଚ୍ୟୁତ ସାମନ୍ତ କହିଥିଲେ କିମ୍ବା କୌଣସି ବ୍ୟବସ୍ଥା ବି ଥିଲା। କାରଣ କହିବାକୁ ଚାହେଁ, ସେଇ ଅନୁଷ୍ଠାନରୁ ଲକ୍ଷ ଲକ୍ଷ ପିଲା ଭଲ ମଣିଷ ହେଇ ବଡ଼ ଉଚ୍ଚ ପଦରେ ବି ମଧ୍ୟ ଅଛନ୍ତି, ଏବେ ବି ଦିଲ୍ଲୀ ଦରବାର। କଂଗ୍ରେସ ଆସିକି କାଲି ଆନ୍ଦୋଳନ କରୁଥିଲେ, ଯେଉଁଟାକି ଅଚ୍ୟୁତ ସାମନ୍ତଙ୍କୁ ଗିରଫ ପାଇଁ ଦାବି କରୁଥିଲେ। ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି, ଅଚ୍ୟୁତ ସାମନ୍ତଙ୍କୁ ଏଇ କେସ୍ରେ କୌଣସି ପରିସରଭୁକ୍ତକୁ ଆଣିବା ଆବଶ୍ୟକ ନାହିଁ। ଗୋଟେ ଆଇନଗତ ବ୍ୟବସ୍ଥାରେ ଯଦି ବି ଆସିବେ, ତାଙ୍କୁ ଗିରଫ କରିବାର କୌଣସି ଆଇନଗତ ବ୍ୟବସ୍ଥା ନାହିଁ। କୌଣସି ସେ ଅଣ୍ଡର ସେକ୍ସନ ବା ଅଫେନ୍ସ କିଛି ବି ରହିବ ନାହିଁ। କାହିଁକି? ଯଦି ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଏ, ଯେଉଁମାନେ କହୁଛନ୍ତି ବା ରାଲି ଉଠଉଛନ୍ତି ବା ରାଲି କରୁଛନ୍ତି, ଆଚ୍ଛା, ରାଜ୍ୟରେ ତ ଘଟଣା ଘଟିଲା, ତାହେଲେ ରାଜ୍ୟ ସରକାରଙ୍କୁ ବି ଗିରଫ କରାଯାଉ। ଯଦି ଅଚ୍ୟୁତ ସାମନ୍ତ ହେଉଛନ୍ତି ସେ ଅନୁଷ୍ଠାନର ମୁଖ୍ୟ, ତାଙ୍କ ଅନୁଷ୍ଠାନରେ ଗୋଟେ ପିଲା ମଲା, ରାଜ୍ୟରେ ତ ପ୍ରତିଦିନ ଲୋକ ମରୁଛନ୍ତି। କିଏ କୋଉଠି ଆତ୍ମହତ୍ୟା କରୁଛନ୍ତି, କିଏ କୋଉଠି ସୁଇସାଇଡ୍ କରୁଛନ୍ତି, କିଏ କୋଉଠି କେତେ ପ୍ରକାର ନାରକୀୟ ଘଟଣା ଘଟୁଛି, ଯୋଉଟାକି ଜେଲ ଜୋରିମାନା ହେଉଛି। ତାହେଲେ ତ ମୁଁ କହିବି, ରାଜ୍ୟ ସରକାରଙ୍କୁ ଗିରଫ କରାଯାଉ। କାହିଁକିନା ତାଙ୍କ ରାଜ୍ୟରେ ଘଟଣା ଗଲା। ଯେଉଁମାନଙ୍କର ଆଇନଗତ ବ୍ୟବସ୍ଥାରେ ମୁଣ୍ଡରେ କିଛି ନାହିଁ, ସେମାନେ କହିବେ ଗୋଟେ ଅନୁଷ୍ଠାନର ମୁଖ୍ୟକୁ ଗିରଫ କରାଯାଉ। କାହିଁକି? ଅନୁଷ୍ଠାନର ମୁଖ୍ୟ ଏ କେସ୍ରେ ସମ୍ପୃକ୍ତ କେତେ କେବେ ବି ନାହାନ୍ତି। କାହିଁକି ନା ଏ ପିଲାଙ୍କୁ କହିଛନ୍ତି ମରିବା ପାଇଁ, ନା ମାରିବା ପାଇଁ କୌଣସି ଷଡ଼ଯନ୍ତ୍ର କରିଛନ୍ତି, ନା ଖାଦ୍ୟରେ କୌଣସି ବିଷ ଦେଇଛନ୍ତି। କିନ୍ତୁ ତାଙ୍କର ପର୍ସନାଲ ଘଟଣାକୁ ନେଇ ସେ ଜଣେ ଆତ୍ମହତ୍ୟା କରିଛନ୍ତି। ତାହାକୁ ବିଚାରାଧୀନ ବ୍ୟବସ୍ଥା ଆଇନ ତା ବାଟରେ ସିଏ ଯାଉଛି। ଆଇନଗତ ବ୍ୟବସ୍ଥାରେ ଦେଖନ୍ତୁ, ଏବେ ପୋଲିସ ଆସିଲା, ଯେଉଁମାନଙ୍କ ନାଁରେ ଡାଉଟ୍, ସନ୍ଦେହ ଥିଲା, ସେମାନଙ୍କୁ ଗିରଫ କରାଗଲା, ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କଲେ ଏବଂ ସେମାନେ ବେଲ୍ରେ ଗଲେ। ଆଇନ ଇନକ୍ୱାରି ଚାଲିଛି। ଯେହେତୁ ତଦନ୍ତ ଅଧିକାରୀ ତାକୁ କରିଛନ୍ତି ଏବଂ ରାଜ୍ୟ ସରକାର ତାକୁ ମଧ୍ୟ ହାତକୁ ନେଇଛନ୍ତି, ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି, ଏହା ପରେ କୌଣସି ପ୍ରକାର ଉତ୍ତେଜନା ପ୍ରବେଶ ହେବା ଆବଶ୍ୟକ ନାହିଁ। ଯଦି କରୁଛନ୍ତି, ମୁଁ ଏଠି କହିବାକୁ ଚାହେଁ, କେବଳ ରାଜନୀତିକରଣ କରି କରୁଛନ୍ତି। କାହିଁକିନା ଅଲଗା ଗୋଟେ ରାଜନୀତି ଦଳ ଆସିଲା, ସେ ବହେ ଗର୍ଜନ କଲା। ଆଉ ଗୋଟେ ରାଜନୀତି ଦଳ ଆସିଛି। ଇଏ ରାଜନୀତି ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କର ସାଧାରଣତଃ ଜ୍ଞାନ ରହିବା ଦରକାର। ଗୋଟେ ଶିକ୍ଷାନୁଷ୍ଠାନ, ଗୋଟେ କ୍ୟାମ୍ପସ୍ ଭିତରେ ହଜାର ହଜାର ପିଲା ପାଠ ପଢୁଛନ୍ତି। ହଜାର ହଜାର ପିଲାଙ୍କର ପରୀକ୍ଷାର ବ୍ୟବସ୍ଥା ଅଛି। ବର୍ତ୍ତମାନ ପରୀକ୍ଷା ଆଗେଇ ଆସିଛି। ତାପରେ ସେଠିକାର ମେଡିକାଲ ପରିସରଭୁକ୍ତ ଅଛି। ସେ ଗୋଟେ ରାଜରାସ୍ତାରେ ଆମ୍ବୁଲାନ୍ସ ସଦାବେଳେ ଯାତାୟାତ କରୁଛି। ବହୁତ ପିଲାଙ୍କ ଉପରେ ପ୍ରଭାବ ପଡୁଛି। ଏଠି ଆନ୍ଦୋଳନ କଲେ ସାରା ରାଷ୍ଟ୍ରରେ କମ୍ପୁଛି। ଏ ସବୁ ଶାନ୍ତି ଶୃଙ୍ଖଳା ବାତାବରଣ ଆଣିବାର ଆବଶ୍ୟକ ଅଛି। କାହିଁକି? ଯେହେତୁ କିଟ୍ ବିଶ୍ୱବିଦ୍ୟାଳୟ ସାରା ବିଶ୍ୱ ଦରବାରରେ ଓଡ଼ିଶାକୁ ନେଇ ଏକ ନମ୍ବରରେ ରଖିଛି। ଏଇଟା ରାଜନୀତିକରଣ କାହିଁ କରୁଛନ୍ତି? ଏହାକୁ ରାଜନୀତିକରଣ କାରଣ କରିବାର ଏକମାତ୍ର କାରଣ ହେଉଛି ଯେ ଅଚ୍ୟୁତ ସାମନ୍ତ ବିଗତ କିଛି ଦିନ ତଳେ ସେ ବିଜେଡିରେ ଜଏନ୍ କରିଥିଲେ। ତାପରେ ସେ ବିଜେଡିରୁ ସନ୍ନ୍ୟାସ ନେଇଗଲେ। ନେଲା ପରେ ତାକୁ କେନ୍ଦ୍ର କରି ଏମାନଙ୍କର ଈର୍ଷା ଦିନକୁ ଦିନ ବଢୁଛି। ଆଉ ଯେଉଁମାନଙ୍କର ରାଜନୀତି ଦଳରେ ଦେଖୁଛନ୍ତି ଈର୍ଷା ବଢୁଛି, ତାହା ଦ୍ୱାରା ଜନସାଧାରଣଙ୍କ ଉପରେ, ସେଠିକାର ଅଞ୍ଚଳବାସୀଙ୍କ ଉପରେ ଏବଂ ଶିକ୍ଷାନୁଷ୍ଠାନ ଉପରେ, ମେଡିକାଲ ଉପରେ ପ୍ରଭାବ ପଡୁଛି। ଏହା କେବେ ଭଲ ନୁହେଁ। ସେମାନଙ୍କୁ ରାଜ୍ୟବାସୀ ମଧ୍ୟ ଘୃଣା କରୁଛନ୍ତି। ତାଙ୍କେ କହୁଛନ୍ତି କିଛି ଗୋଚର ଜମିକୁ ତାଙ୍କେ ହଡପ କରୁଛନ୍ତି। ସେଟା କଣ ସତ? ଆଜ୍ଞା, ଯଦି ଗୋଚର ଜମି କିମ୍ବା କାହାରି ଜମି ହଡପ କଲେ, ଆଇନଗତ ବ୍ୟବସ୍ଥା, କୋର୍ଟ କଣ ବ୍ୟବସ୍ଥା କରିବେ। ଆଉ ରାଜରାସ୍ତାକୁ ଆସି ପଳେଇ ଆସିଲେ, ଏ ନେତା ମନ୍ତ୍ରୀ ଯେଉଁମାନେ ନେଇଛନ୍ତି, କିଛି ଟଙ୍କା ଲୁଟି ନାହାନ୍ତି? କାହାରି ଜମି ବାଡ଼ି ସେ ନେଇନାହାନ୍ତି? ଏତେ ସଚ୍ଚୋଟ, ତାହେଲେ ତ ସାଧୁ ପୁରୁଷ ହେଇଯିବା ଦରକାର। ତାହେଲେ ଏଭଳି ସାଧୁ ହେଲେ ତ ମୁଁ ରାଜ୍ୟରେ ଭାବୁଛି, ଯେଉଁ ନେତା ମନ୍ତ୍ରୀ ଅଞ୍ଚଳରେ ଅଛନ୍ତି, ତାଙ୍କ ଏରିଆ ଦେଇ ବେଆଇନ ଗୋଚାଲାଣ ହେଉଛି, ତାଙ୍କ ଅଞ୍ଚଳରେ ବି ମଧ୍ୟ ବେଆଇନ କଂସେଇଖାନା ଅଛି, ତାକୁ ତ ରୋକିପାରୁନାହାନ୍ତି। ଆଜ୍ଞା, ବେଆଇନ କାର୍ଯ୍ୟଟି ସେ ନିଜେ ରୋକନ୍ତୁ। ଯଦି ବେଆଇନ ଗୋଚାଲାଣ, ବେଆଇନ କଂସେଇଖାନା ରୋକି ପାରୁନାହାନ୍ତି, ମୁଁ ତ କହିବି ସେ ଗୋଟେ ଗୋଟେ ନେତା ମନ୍ତ୍ରୀ ଅପାରଗ, ତାଙ୍କ ଦ୍ୱାରା କିଛି ହେଉନି। ଏଇଠି ଗୋଟେ କଥାକୁ ହାଲକା କଥାକୁ ପଳେଇ ଆସୁଛନ୍ତି, କିନ୍ତୁ ଯେଉଁଠି ଦମଦାର କଥା ଅଛି, ଯେଉଁଟାକି ରାଷ୍ଟ୍ର ଚାହୁଁଛି, ରାଜ୍ୟବାସୀ ଚାହୁଁଛନ୍ତି, ତାପରେ ତ କିଛି କରିବେ। ଛେଳି ଗୁଡ଼ାକୁ ହତ୍ୟା କରାଯାଉଛି, ଯେଉଁଟାକି ଅତି ଦୁଃଖଦାୟକ। ବେଆଇନ ଭାବରେ ତାଙ୍କରି ଅଞ୍ଚଳରେ ତ ମଦ ଖାଇ ଲୋକମାନେ ନଷ୍ଟଭ୍ରଷ୍ଟ ହେଉଛନ୍ତି, ବନ୍ଦ କରିବା ଦରକାର। ଆଜ୍ଞା, ଯେଉଁଗୁଡ଼ାକ କରିବାର ଆବଶ୍ୟକ ଅଛି, ଯେଉଁଟାକୁ କାର୍ଯ୍ୟ କଲେ ସୁନାମି ନେବେ, ସେ ଉପରେ କାହାରି ନଜର ତ ଆଜି ଆସୁନି। ଆଜି ଯେଉଁମାନେ ବିଧାୟକ ଅଛନ୍ତି ବା ମନ୍ତ୍ରୀ ଅଛନ୍ତି, ନାଲିବାତି ବୁଲୁଛନ୍ତି, କାହିଁକି ଆମ ନଜରକୁ ତ କେବେ ଆସିଲେ ଗୋଟେ ଭଲ କାମ କଲା ଭଳିଆ। ରାଜ୍ୟକୁ ଅପନିନ୍ଦା କରିବା, ରାଜ୍ୟକୁ ଧ୍ୱଂସ କରିବା, ଧ୍ୱଂସ ଆଡ଼କୁ ନେବା, ରାଜ୍ୟକୁ ଗୋଟେ ବିଶୃଙ୍ଖଳିତ ପରିବେଶ ପରିସ୍ଥିତି ସୃଷ୍ଟି କରିବା, ଇଏ କେତେ ଦୂର ଠିକ୍? ଆଜ୍ଞା, ସେମାନଙ୍କୁ ପ୍ରଶ୍ନ ଯେ ରାଜ୍ୟରେ ଅଶାନ୍ତି ଶୃଙ୍ଖଳା, ଅଶାନ୍ତି ବାତାବରଣ ସୃଷ୍ଟି କରିବା ସେମାନଙ୍କ ପାଇଁ ଭଲ ନା ଶାନ୍ତି ଶୃଙ୍ଖଳା ରକ୍ଷା କରିବା? କିଛି କଂଗ୍ରେସର କର୍ମୀ ଆସି କହୁଥିଲେ, ଯୋଉଟା କି ବିଜେଡି ଥିଲା ଟାଇମ ସେଟାକୁ ଚପା ଯାଇଥିଲା, ବର୍ତ୍ତମାନ ଆଜ୍ଞା, ଏମାନେ ଏମାନେ ସମସ୍ତେ କାହାରି ଦଳ ନା ମୁଁ ନଉନି। ଏସବୁ ମୂର୍ଖ ଦଳ ଗୋଟେ ଗୋଟେ କରିବାକୁ କହିବାକୁ ପଡ଼ିବ। କାହିଁକି ଚପେଇବା କ'ଣ? ଆଇନ ତ ଆଇନ ବାଟରେ କାମ ଦବ। ଯଦି ଜଣେ ଭୁଲ କରିଛି, ଆଇନଗତ ବ୍ୟବସ୍ଥା ତ କୋଉଠି ଚପି ପାରିବ? ଜଣେ ଆଇନଜୀବୀ ହିସାବରେ କହୁଛି, ଆପଣ ଜଣକୁ ମାରିଦେଲେ ଆପଣଙ୍କୁ ଚପେଇ ଦେବେ କେହି? ଚପେଇଲା ଭଳିଆ। କାହିଁକି ନା ଏଫଆଇଆର ହେଲା ପରେ ଜିଆର, ଜିଆର ହେଲା ପରେ ପ୍ରୋସିଡିଂ, ପ୍ରୋସିଡିଂ ହେଲା ପରେ ଚାର୍ଜସିଟ୍, ଚାର୍ଜସିଟ୍ ହେଲା ପରେ ଆଇନଗତ ବ୍ୟବସ୍ଥା ସିଏ ସ୍ୱତନ୍ତ୍ର ଭାବରେ ଚାଲେ। ଏମାନଙ୍କୁ ଗୋଟେ କଥା ମୁଁ କହିବାକୁ ଚାହେଁ, ବାବୁ, ଯଦି ପାଠ ପାଠ ପଢ଼ିନାହାନ୍ତି, ଆଇନ ଫାଇନ ପଢ଼ନ୍ତୁ। ଆଇନଗତ କାର୍ଯ୍ୟାନୁଷ୍ଠାନ କେମିତି ନିଆଯାଏ? ଚପେଇ ଦିଆଯାଏ ଯେଉଁ ଜିନିଷଟା ଅଛି, ସେଟା ଭ୍ରମାତ୍ମକ ବ୍ୟବସ୍ଥା ଆଉ ଭ୍ରମାତ୍ମକ କଥା। ଚପେଇ ଦେବ କ'ଣ? ଏତେ ବଡ଼ ବିଶ୍ୱ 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 ଦରବାରରେ ବିଶ୍ୱ କିଟ୍ ବିଶ୍ୱବିଦ୍ୟାଳୟ, ତେଣୁକରି ତାହାର ଯେଉଁ ପରିଧି, ପରିସୀମା, ଯେଉଁ ବ୍ୟବସ୍ଥା ରହିଛି, ସମସ୍ତ ଆଇନଗତ ଅଛି। ତାଙ୍କର ସ୍ୱତନ୍ତ୍ର ଆଇନ ଡିପାର୍ଟମେଣ୍ଟ ଗୋଟେ ଅଛି। ଏଠି ଚପେଇ ଦେବେ ଭୁଲ ଭଟକା, ଏ ଏକ ରାଜନୀତିକରଣ କରି ତାଙ୍କୁ ଅପନିନ୍ଦା କରିବା ଏମାନଙ୍କର ଏକ ଷଡ଼ଯନ୍ତ୍ର। କିଛି ଏବେ ଆସୁଛନ୍ତି, ମୁହଁ ଖୋଲୁଛନ୍ତି, ଯୋଉଟା କି କହୁଛନ୍ତି କଲେଜ ଶାଖରେ ବିଶୃଙ୍ଖଳା କରିବାଟା ବେଆଇନ। ଆପଣଙ୍କ କିଛି ବାର୍ତ୍ତା ଶୁଣିକି କଣ କହିବେ ଆଉ ଉପରେ? ବୁଝା ପଡ଼ିଲାନି, କ'ଣ କହିଲେ? ଆପଣଙ୍କୁ କିଛି ନ୍ୟୁଜ୍ ଚ୍ୟାନେଲରେ, ଗଣମାଧ୍ୟମ ଆପଣ ଯେତେବେଳେ ଦେଲେ ବାଇଟ୍, ତାପରେ କିଛି ଲୋକ ଆସିକି ମୁହଁ ଖୋଲୁଛନ୍ତି। ଆଜ୍ଞା, ଦେଖନ୍ତୁ, ମୁହଁ ତ ଖୋଲିବେ କାହିଁକି? ଅଚ୍ୟୁତ ସାମନ୍ତ ଜଣେ ନିଷ୍ଠାପର ବ୍ୟକ୍ତିତ୍ୱ, ଆଉ ତାଙ୍କର କାର୍ଯ୍ୟକୁ ଓଡ଼ିଶା ନେଇ ଓଡ଼ିଶା ବାହାରେ ସମସ୍ତ ରାଜ୍ୟ ଏବଂ ସାରା ବିଶ୍ୱ ଦରବାରରେ ପ୍ରଶଂସା କରୁଛନ୍ତି। ତାଙ୍କୁ କିଛି ନେତୃତ୍ୱ ବ୍ୟକ୍ତି ଯେତେବେଳେ ଏଠି ଓଡ଼ିଶାରେ ଆସିକିନା କିଛିଟା ନେତୃତ୍ୱ, ଆଜ୍ଞା, 4 କୋଟି 50 ଲକ୍ଷ ଲୋକ ଓଡ଼ିଶାରେ, କ'ଣ 4 କୋଟି 50 ଲକ୍ଷ ଲୋକ ତାଙ୍କୁ ବିରୋଧ କରିଥିଲେ? ହାର୍ଡଲି ଆପଣଙ୍କର 100-200 ଲୋକ ଆସିନା ହୋ ହାଲା ହେଲେ, ଯେଉଁଟା ଯେଉଁମାନଙ୍କର କି ନେତୃତ୍ୱ ବ୍ୟକ୍ତି ସେମାନଙ୍କର ରାଜନୀତିକରଣକୁ ଦେଖି ମଦ ମାଂସ ଖାଇ କିଛି ଟଙ୍କା ନେଇ ଏଭଳି ବିଶୃଙ୍ଖଳା କରୁଛନ୍ତି, ଯେଉଁ ବିଶୃଙ୍ଖଳାଟା ଓଡ଼ିଶା ପାଇଁ ବିପଜ୍ଜନକ। ମୁଁ ସେମାନଙ୍କୁ କହିବାକୁ ଚାହେଁ, ବାବୁ, ବିଶୃଙ୍ଖଳା ଏଠି କରିବାର ନାହିଁ। ବିଶୃଙ୍ଖଳା କରିବାର ଅଛି, ବେଆଇନ ଗୋଚାଲାଣ ରୋକ। ବିଶୃଙ୍ଖଳା କରିବାର ଅଛି ବା ବିରୋଧ କରିବାର ଅଛି, ଆଇନଗତ ଭାବରେ ଆଇନକୁ ଯେଉଁମାନେ ମାନୁନାହାନ୍ତି ତାଙ୍କ ବିରୁଦ୍ଧରେ ଲଢ଼େଇ କର। ଗୋ କଂସେଇଖାନା ବନ୍ଦ କର, ଗୋ ଚାଲାଣ ବନ୍ଦ କର, ଗୋମାତାର ସୁରକ୍ଷା କର। ଦେଖନ୍ତୁ, ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ମଧ୍ୟ ଆପଣ ପ୍ରଶଂସନୀୟ। କିନ୍ତୁ ଆଜିକା ଦିନରେ ଯେଉଁମାନେ ସବୁ ଆନ୍ଦୋଳନକୁ ଓହ୍ଲେଇ ପଳେଇ ଆସିଲେ, ତାଙ୍କୁ ସମସ୍ତ ରାଜ୍ୟରେ ଘୃଣା କରୁଛନ୍ତି। କାହିଁକି? ଗୋଟେ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଏବଂ ମେଡ଼ିକାଲ, ତିନୋଟି ପରିସର କାର୍ଯ୍ୟ ସେଠି ଚାଲିଛି, ତାକୁ ବିରୋଧ କରିବା କୌଣସି ଆଇନଗତ ବ୍ୟବସ୍ଥା ନୁହେଁ କିମ୍ବା ମାନବିକତା ନୁହେଁ। ଏହା ହିଁ ମୋର ଆଜିର ବାର୍ତ୍ତା। ସେ ଆପଣଙ୍କ ଗୋଟେ ଦେଖିବାକୁ ମିଳୁଛି, ଆପଣ ସବୁବେଳେ ଗୋଟେ ହଳଦିଆ ଗୋଟେ ପକେଇକି। ଆଚ୍ଛା ଆଚ୍ଛା, ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା। ଆପଣ ମୁଁ ଯେତେବେଳେ ବାଇଟ୍ ଦେଉଛି ବା ଯେତେବେଳେ ଦେଖୁଛି, ଜଣେ ଆଇନଜୀବୀ ହିସାବରେ ଏ ଯେଉଁ ଉତ୍ତରୀ ପକଉଛି, ଉତ୍ତରୀ ହେଉଛି ଆମ ସନାତନ ଧର୍ମର ଗୋଟେ ଲକ୍ଷଣ, ଯେଉଁଟାକି ଏଇଟାକୁ ପକେଇଲେ ଗୋଟେ ଶକ୍ତି, ଭକ୍ତି ଏବଂ ବହୁତ ଭଲ ଭାବରେ ଆସେ, ମାନସିକତା ମଧ୍ୟ ପଜିଟିଭ୍ ରୁହେ। ସେଇ ଦୃଷ୍ଟିକୋଣରୁ ମୋର ଏଇଟା ଗୋଟେ ଗୁରୁଦେବଙ୍କ ନିର୍ଦ୍ଦେଶ। ମୁଁ ଯେତେବେଳେ ଆପଣମାନଙ୍କ ସାମ୍ନାକୁ ଆସେ, ଏଇ ଉତ୍ତରୀଟି ପକାଏ। ସେଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ।